ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା, ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମଝି ସମୁଦ୍ରରେ ଛୋଟ ଧରଣର ବାତ୍ୟା ସମ୍ଭାବନା। ବର୍ତ୍ତମାନ ବଙ୍ଗୋପସାଗରରେ ଗଭୀର ଅବପାତ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ତେବେ ଏହା ଯୋଗୁଁ ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ହେଲେ କିଛି ଜିଲ୍ଲାରେ ପ୍ରବଳ ଛେଚିବ ବର୍ଷା। ବର୍ତ୍ତମାନ ଏହା ବଙ୍ଗୋପସାଗରରେ ପାରାଦୀପଠୁ 400 ଏବଂ ଦୀଘାଠୁ 550 କିଲୋମିଟର ଦୂରରେ ରହିଛି। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇପାରେ ଏହି ବାତ୍ୟା, ଯାହାର ପ୍ରଭାବରେ 26 ଯାଏଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବାତ୍ୟା ଫଳରେ ସୋମବାରଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ରହିବ। ଆସନ୍ତା 24 ଘଣ୍ଟା ପାଇଁ ତିନୋଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 27 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ଯାଏଁ ଓଡ଼ିଶା ଉପକୂଳ ସମୁଦ୍ର ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଶ୍ୱସ୍ତିର କଥା ହେଉଛି, ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସାମନ୍ତରାଳ ଭାବେ ଗତି କରିବ। ହେଲେ ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପଣ୍ଡାଲ ଓ ତୋରଣ କ୍ଷତି ପହଞ୍ଚିବା ଭଳି ସମସ୍ୟା ଦେଖାଦେଇପାରେ। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ରହିବ। ସେହିପରି ଭୁବନେଶ୍ୱର, କଟକରେ ମଧ୍ୟ ଆଜିଠାରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅକ୍ଟୋବର 26 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ଗଭୀର ସମୁଦ୍ରକୁ ଯାଇଥିଲେ ଫେରି ଆସିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଶାସନକୁ ସତର୍କ ଓ ପ୍ରସ୍ତୁତ ରହିବାକୁ ପରାମର୍ଶ ସହ ଅତି ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା। ଆଗାମୀ 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। ପାରାଦୀପଠାରୁ 40 କିଲୋମିଟର ଦୂରରେ ଅଛି। 24ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ 25ରୁ ଉପକୂଳ ଓଡ଼ିଶାରେ ବର୍ଷା। ଓଡ଼ିଶା ଉପକୂଳରେ ପବନର ବେଗ 55ରୁ 65 ରହିବ। ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। ମତ୍ସ୍ୟଜୀବୀ ନ ଯିବାକୁ ନିର୍ଦ୍ଦେଶ। ବିପଦ ସଙ୍କେତ 3 ଉପରେ ଅଛି। ଲଘୁଚାପ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ ସମ୍ଭାବନା ରହିଛି। ବଙ୍ଗୋପସାଗରରେ ପାରାଦୀପଠୁ 430 କିଲୋମିଟର ଦୂରରେ ସକ୍ରିୟ ଗଭୀର ଅବପାତ, 6 ଘଣ୍ଟା ଧରି ସ୍ଥିର। 18 ଘଣ୍ଟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଉପକୂଳରେ 3 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।